ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ଫ୍ରେଣ୍ଡସ୍ ଏବେ ମୁଁ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରରେ ଖରା ହେଉଛି ମୁଁ ଛାତ ଉପରକୁ ଆସିଥିଲି ଆକ୍ଚୁଆଲି ଲୁଗାପଟା ଶୁଖେଇବା ପାଇଁ କାରଣ ସକାଳୁ ସକାଳୁ ଏବେ ଟିକେ ଜୋରରେ ଖରା ହେଉଛି ଆଉ ଖରାବେଳକୁ ବର୍ଷା ଷ୍ଟାର୍ଟ ତ ଲୁଗାପଟା କିଛି ବି ଶୁଖି ପାରୁନି ତ ସେଇଥିପାଇଁ ଏବେ ଆସିଛି ଲୁଗା ଶୁଖେଇବା ପାଇଁ ତ ବାପା ବି ଆସିକି ଡାକୁଛନ୍ତି ତଳେ ବୋଧେ କ'ଣ ଆଣିଛନ୍ତି ତ ଦେଖିବା ତଳକୁ ଯାଇକି କ'ଣ ଆଣିଛନ୍ତି ହଉ ତାହେଲେ ଆମର ଏବେ ଆସିଯାଇଛି ମାଛ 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 ତ ଫ୍ରେଣ୍ଡସ୍ ଆମର ଏବେ ଆସିଯାଇଛି ମାଛ ବାପା ଆଣିକି ଆସିଛନ୍ତି ତ ଆମେ ମାଛ ଭଜା ହେବ ତ ଆପଣମାନେ ଜାଣିଥିବେ ଖାସ୍ କରି ଓଡ଼ିଆ ଲୋକମାନଙ୍କର ମାଛ ଆସିଲେ ଟିକେ ମାଛ ଭଜା ଆଉ ପଖାଳ ଖାଇବାର ବହୁତ ହି ମନ ତ ଆମମାନଙ୍କର ବି ସେଇ ସିଚୁଏସନ୍ କାରଣ ଆମ ଘରେ ଆମେ ଦୁଇଟା ବଡ଼ ବଡ଼ ବିଲେଇ ଅଛୁ ତ ଆମେ ବି ଆଜି ଇଚ୍ଛା କରୁଛୁ ପଖାଳ ଆଉ ମାଛ ଭଜା ଖାଇବୁ ତ ଫାଇନାଲ୍ ଆଜି ଖାଇବୁ ଆମେ ପଖାଳ ଆଉ ମାଛ ଭଜା ବହୁତ ଦିନ ପରେ ତ ମମି ଏବେ ମାଛ ଭାଜିବା ଷ୍ଟାର୍ଟ କରିଦେଲାଣି ମମି ମାଛ ଭାଜିବ ମାଛ ତରକାରୀ ବି ମମି କରିବ କାରଣ ଆମେ ଦୁଇଟା ଯାକ ବହୁତ କୋଡ଼ିଆ କାମ କିଛି ବି କାମ କରୁନି ମମି ସବୁ କାମ କରିଦିଏ ଆଉ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ବି କରିକି ଖାଇବାକୁ ଦିଏ ତ ଆମେ ଦୁଇଟା ଏବେ ବି ମାଛ ଭାଜିବ ମମି ଆଉ ଆମେ ପଖାଳ ଭାତ ମାଛ ଭଜା ଖାଇବୁ ମାଛ ଭଜା ହେଇଯାଇଛି ଏବେ ରେଡ଼ି ମାଛ ଭଜା ସାଙ୍ଗରେ ଟିକେ ଆମ୍ବୁଲ ଆଉ ବଡ଼ିକୁ ଚକଟା ହେଇଛି ପଖାଳରେ ଖାଇବା ପାଇଁ ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ତ ମାଛ ଭଜାକୁ ଆମେ ରସୁଣ ଆଉ ତେଲ କଞ୍ଚା ଲଙ୍କା ପକାଇକି ଚକଟି ଦେଇଛୁ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ଆପଣ ବି ଟ୍ରାଏ କରନ୍ତୁ ଖାଇବା ସରିଗଲା ମୁଁ ଏବେ ମସଲା ରେଡ଼ି କରିଦେଇଛି ମମି ମାଛ ବି ଭାଜିକି ରଖିସାରିଛି ତ ଏବେ ଏଇଠି ଆଳୁ କାଟିକି ମମି ଭାଜିକି ରଖିଦେଇଛି ଏବେ ମସଲା କଷୁଛି ତ ପିଆଜ ବୋଧେ ଆଗରୁ ପକାଇ ଦେଇଛି ମସଲା ପଡ଼ିଯାଇଛି ଆଉ କ'ଣ ଲଙ୍କା ଗୁଣ୍ଡ ପକାଉଛି ତାପରେ ହଳଦୀ ଗୁଣ୍ଡ ବି ପକାଇବ ତାପରେ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ପକାଇବ କି ଫିସ୍ ମସଲା ବାକି ଏମିତି କରି ସେ ତା'ର ଯାହା ବି ତରକାରୀ କରିବ ସେ ବହୁତ ବଢ଼ିଆ ଟେଷ୍ଟି ତରକାରୀ କରେ ତ ମିଟ୍ ମସଲା ପଡ଼ିଗଲା ତ ଏବେ ମସଲା ପୁରା କଷି କାଷିକି ଭଲସେ ବଢ଼ିଆ ତରକାରୀଟେ ବନେଇବ ସେ ମମି ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରେ ତା'ର ସବୁ ରୋଷେଇ ମୋତେ ବହୁତ ହି ଟେଷ୍ଟି ଲାଗେ ପଖାଳ ଆଉ ମାଛ ଭଜା ଖାଇଲା ପରେ ଯେଉଁ ନିଦଟା ଆସେ ପେଟଟା ଏତେ ଥଣ୍ଡା ହୁଏ ଯେ ଆଉ ନିଦକୁ କଣ୍ଟ୍ରୋଲ କରି ହୁଏନି ଆରାମସେ ନିଦ ହେଇଯାଏ ତ ମୁଁ ବି ଏବେ ପୁରା ଆରାମସେ ଶୋଇବି ଶୋଇବି ଉଠିଲା ପରେ ପୁଣି ଗରମ ଭାତ ମାଛ ତରକାରୀ ପୁଣି ଦିଆ ହେବ ଦେଖନ୍ତୁ ମମି ଏଇଠି ତା'ର ତରକାରୀ ବନେଇବାରେ ପୁରା ବିଜି ଅଛି ତ ତରକାରୀ ଫୁଟିଲାଣି ମାଛ ବି ପକାଇ ଦେଇଛି ଏବେ ବୋଧେ ଲାଗୁଛି ହେଇଗଲାଣି ମମି କରିସାରିଛି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ ଆଉ ଟେଷ୍ଟ ବି ସେତିକି ବଢ଼ିଆ ହି ହେଇଥିବ ମମିର ତରକାରୀ ବି ରେଡ଼ି ତ ଦେଖନ୍ତୁ ଇଏ ବି ଆରାମସେ ଶୋଇଗଲାଣି ତ ତାକୁ ଦେଖିଲେ ସିଏ ବି ଶୋଇଯାଇଛି ପଖାଳ ଖାଇକି ତ ଏବେ ମୋତେ ବି ଜୋରସେ ନିଦ ଆସିଲାଣି ତ ମୁଁ ବି ଟିକେ ପଖାଳର ମଜା ନେବି ଆଉ ଶୋଇବି ତ ଶୋଇକି ଉଠିଲା ପରେ ପୁଣି କଥା ତ ଆମେ ଏବେ ଦୁଇ ଜଣ ଯାକ ଶୋଇକି ଉଠିଲୁ କାରଣ ଆମେ ଦୁଇ ଜଣ ପଖାଳ ଖାଇକି ପୁରା ଆରାମରେ ଶୋଇଯାଇଥିଲୁ ତ ମମିକୁ ବାପାଙ୍କୁ ଭୋକ ହେଲାଣି ଖାଇବା ପାଇଁ ତ ଏବେ ଡାକିଲା ସେ ତ ଆମେ ଏବେ ଖାଇବୁ ଖାଇବା ଏବେ ସରିଗଲା ବାପା ନେଇକି ଯାଉଛନ୍ତି ବାହାରେ ଫୋପାଡ଼ିବା ପାଇଁ କାରଣ ଏଇଠି ଗୋଟେ ବଡ଼ ମିଆଁ ଅଛି ଅରିଜିନାଲ ବାଲା ତ ସେ ବହୁତ ଡାକୁଥିଲା ଆମକୁ କି ଆଣ ମୁଁ ଖାଇବି ବୋଲି ତ ବାପା ନେଇକି ଯାଉଛନ୍ତି ତା ପାଇଁ ଆମର ଖାଇବା ଏବେ ଖତମ ଆଉ ମାଛ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା ସୋ ଫ୍ରେଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ